କ'ଣ ସାଙ୍ଗମାନେ ସବୁ କେମିତି ଅଛ ସବୁ? ଆଶା କର ସବୁ ଭଲରେ ଥିବ। ଚାଲ ଏବେ ଯିବା ଦେଖିବା ଭିଡ଼ିଓ କେମିତି ହେଉଛି। ଆମ କମ୍ପାନୀରେ ତ ତୁମେ ପାଇପ୍ ଆସିଛି, ଏଇଟା ଯେଉଁ ଦେଖୁଛ ଫାର୍ଷ୍ଟ ପାର୍ଟ ୱାନ୍ ପାର୍ଟ ଟୁ ହେଇକି ପଠେଇଥିଲି, ଏବେ ଏଇଟା ଆସିଛି ପାଇପ୍ ଆଜି ମାନେ ସିଫ୍ଟିଂ ପାଇଁ ବୋଲି। ଏବେ ଆଜି ସିଫ୍ଟିଂ ମାନେ ସବୁ ଅନଲୋଡ଼ କରାହେଇଥିବ, ଅନଲୋଡ଼ କରାହେଲା ପରେ ତା'ର ଫିଟିଂ କରାହେବ। ଗୋଟେ ପାଇପ୍ ତ ଆସିକି 13 ଟନ୍ ଲାଗେ, 13 ଟନ୍ ହେଲା ସବୁ କମ୍ ୱେଟ୍ ନା କ'ଣ, ସେଥିପାଇଁ ବୋଲି ଇଏ ବି କୋକ୍ଲେନ୍ ବି ଇଏ ଉଠେଇ ପାରୁନି, ତାକୁ ଝିକି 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 ତାକୁ ନେବ। ତାହା ଦେଖିବା ଆଜି ଆଉ ସେ ଯାଇ କଳାପାନା ରହିଲା, ଇଏ ବି ଯାଉଛି ସେମିତି କଳାପାନା ରହିବ, ରାତିରେ ରହିବ, ସକାଳକୁ ଆସିବ ହେରି ଆଉ ଥରେ ଲାଗିବ ସେଭଳିଆ। ମୋତେ ତ ଲାଗୁଛି ସେମିତି କରିବ ଏକା କଳାପାନା ଲଗେଇବ, ତାକୁ କ୍ରସ୍ କରିକି ରଖିବ, କ୍ରସ୍ କରିକି ରଖିକି ସେ ପାଇପ୍ ଖାଲି ଖୋଲିବ, ବୋଧେ କାଢ଼ିବ, ବୋଧେ ପାଇପ୍ କାଢ଼ିବ, ଏ ପାଇପ୍ଟାକୁ ଲୋଡ଼୍ କରିବ ବୋଧେ। ନ
ନନ୍ଦ ନାହିଁ, ପାଇପ୍ କାଢ଼ିବ ଆକା ସେ ଏଇ ପାଇପ୍ଟାକୁ ଲୋଡ଼୍ କରିଦେବ, ସେଇ ପାଇପ୍ ତାକୁ କାଢ଼ିବ, କାରଣ ଏଇଠି ନା ଏତିକି ପାଇପ୍ ରହିବନି ନା, ଭିଡ଼ିଓ ବନେଇବି ଆଉ ଏଇ କୋନା ବାଜୁରେ ମାନେ କେମିତି ମାଟି ଖୋଳିକି କେମିତି ମାନେ ଗାଁ ମନା ହେଉଛି ଆଉ ସମୁଦ୍ର ମଝିରେ ଆଉ ମାନେ ଛୋଟ ଗାଁଟା ହେଇଥିବ, ତାକୁ ବାଲି ଭର୍ତ୍ତି କରି କରି ସମୁଦ୍ର ବାଲି ଆଣି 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 ତାକୁ ଆଥରେ ପକେଇ ପକେଇ ସାଇଡ଼୍ରେ ତାକୁ ଆଥରେ ବଡ଼ କରିବ। ସେଇଟା ତ ଲିମା କୁହାହଉଛି, ଯେଉଁ ନାଲିଟା ତ ଲିମା କୁହାହଉଛି। ପୁରା ଫୁଲ୍ ଦାଢ଼ରେ ଲଗେଇଦେଲା, ଆରେ ଦେଖୁଛଟି ପାଖରେ ତ ମୁଁ ଦେଖାହଉଛି ଏତିକି ପାଣି, ଏଇ ଗୋଟେ ଲିମା ପଳେଇ ଆସିଲା ଏତେ ଆଡ଼କୁ। ଟାପୁ ବୋଲି କହୁନଥିଲି, ଟାପୁ ଏଇଠି ସେପଟେ ଅଛି, ସେ ଛୋଟିଆଟା ମାନେ ତାର ପୁରା ବହୁତ ବଡ଼, ମାନେ ଗାଁରେ ଯେମିତି ମାନେ ଗୋଟେ ଟ୍ରାକ୍ଟରର ଯେମିତି ବଳ ନାହିଁ, କେଉଁଠି ମାନେ ବଡ଼ ଚକା ଯେମିତି ମାନେ ଯେଉଁ କେଉଁ କାଦୁଅରେ ପଙ୍କରେ ଫସିବନି, ଇଏ ସେମିତି ସେ ଯେଉଁ ଟାପୁଟା ଯେଉଁ ସେ ସେମିତି କାଦୁଅ ପଙ୍କରେ କେଉଁ କେବେ ଫସିବନି, ସେ ବକେଡ଼େ ବଡ଼ ବଡ଼ ଜାହାଜକୁ ସେ ମାନେ କଣ୍ଟ୍ରୋଲ କରିଦେବ, ସେ ଝିକିକି ନେବ, ମାନେ କେତେ ବଡ଼ ବଡ଼ ଜାହାଜ ହୋଇଥାଉ, କେତେ ବଡ଼ ବଡ଼ କଣ୍ଟେନର ହୋଇଥାଉ, ମାନେ ବଡ଼ ବଡ଼ ସିପ୍ ହୋଇଥାଉ, ସେ ହିଁ ନେଉଛି ଟାପୁ ହେଲା। ଟାପୁଟାକୁ ଭଲରେ ଦେଖେଇବି, ସମସ୍ତେ ମାନେ କାମ କରୁଛନ୍ତି ସେ ଭିତରକୁ ଏମିତି ଛାଡ଼ିବେନି, କାମ ସରିଲା ପରେ ସେ ଭିତରକୁ ଯିବେ, ତୁମକୁ ଟାପୁଟା ଦେଖେ ଟାପୁ କେମିତିକା, ଆଉ ଯଦି ଦେଖାଯାଉଥିବ ତ ଭଲ କଥା, ଏଇଠି ଆସିଲାଣି ସେ ପାଇପ୍ ସାଇଡ଼୍ରେ ସାଇଡ଼୍ରେ ଆସୁଛି, ଏବେ ଠେଲା ଠେଲି କରିବ ବୋଧେ, ଯଦି ଇଏ ଯଦି ମନେକର ଏବେ ବାଲିରେ ଫସିଗଲା ଟାପୁଟା ମାନେ ଲିମାଟା, ବୋଲେ ସିଏ ପଛୁଆ କ'ଣ କରିବ, ତାକୁ ରସି ଲଗେଇକି ସେ ଝିକିକି ତାକୁ ଧରି ପଳେଇବ, କେତେ କେତେ ୱେଟ୍ ବାଲାକୁ ସେ ନେଇଯାଇଛି, ସିଏ ଖାଇବା କାରଣ ମଜବୁତ ପୁରା ବହୁତ ମଜବୁତ ଅଛି। ସେ ଟାପୁ ଅଛି ଏଠି ନା ବୋଲି ଲିମା ସିଏ ଆଣିକି ବାଲି ମଝିରେ ସିଏ ଲଗାଉଛି, ମାନେ ବାଲି ଉପରକୁ ଉଠାଉଛି, ନହେଲେ ଲିମା କେବେ ହେଲେ ମାନେ ଦାଢ଼ୁକୁ ଆଣିବନି ସେ। ଟାପୁ ଅଛି ବୋଲି ସେଥିପାଇଁ ଲିମା ସେ ଆଣୁଛି ତାଠୁ, ଆଣି ବାଲି ଅଛି ଭଲରେ ଦେଖିବି ତମ ପଛକୁ, ଭଲ ତମକୁ ଟାପୁ ଦେଖେଇବି ରଥ।
କଣ ଏଇଟା ଖାଲି ଉଠଜ ପକଉଛ ଏ ଗୋଲ ଭାଇ କଣ ଏଇଟା ଉଠଜ ପକଉଛ କଣ ଖୋଲୁଛ ତାଡୁଛ ପକଉଛ ଏଇଟା ସେଠି ପକେଇବ ନା କଣ ଏ ଟୋଟାଲି ଅଛି ମାନେ ମାନେ ଆକା ତାର ଚୁଳି ହେଲା 75 ଫୁଟ ହେଲା 5 ଫୁଟ ତାର ମାନେ ଇଏ ଆଉ ସାମାନ 5 ଫୁଟ ସାମାନ ସେ ନେଉନି ଆଉ 70 ଫୁଟ ସେ ନେବ କ୍ରେନ୍ ଏବେ ସେ ସିଧା କରୁଛି ଧରିକି ଆସିବ ବୋଧେ ଆଉ ଯେତେ ଦେଖିବ ହା କୋବିଲ କୋ ବା ଧୂଆଁ ଉଡ଼େଇକି ସେ ଚାଲୁଛି ଏଖାନେ ରୋଳା ଉଡେଇ ଦଉଛି ଏଖାନେ ଧଳା ଉଡେଇକି ସେ ଚାଲୁଛି ଲୋଡ଼ର କାମ ଖଣ୍ଡିଆ ବୁତା ହେଲା ରେ ଖଣ୍ଡିଆ ବୁତା ହେଲା ପଲିଥିନ ଉଡିକି ଯାଉଛି ଡାଉନ ହେଇଗଲା ବୋଧେ ତ ମାଟି ସାଙ୍ଗେ ସାଙ୍ଗେ ଠେଲି ପକେଇଥିଲା ନା ଡାଉନ ଡାଉନ ହେଇଗଲା ବୋଲି ସେ ଆଉଥରେ ନେଉଛି ମାଟି ପକାଇବ ମାଟି ନେଲେ ଆଉଥରେ କୋବିଲକୁ ଆଉଥରେ ଯିବ କୋବିଲକୁ ଯାଇକି ଆଉଥରେ ବାକାଡ଼ ମାରିବ କି ସେ ବାକାଡ଼ ମାରିକି ପ୍ଲେସ୍ କିଣ
ଦେଖେ ଆଉ ସିନା ତମେ ମାନେ ହଁ କ୍ରେନ୍ ଅଛି ତ ସାଙ୍ଗେ ସାଙ୍ଗେ ସେ ଉଠେଇଦେବ ଇଏ କରିଦେବ ବୋଲି ଦେଖିଲା ସବୁ କ୍ରେନ୍କୁ ଲେବଲ୍ ମାରିବାକୁ ପଡ଼ୁଛି, ଲେବଲ୍ ମାରିକି ସିଏ କେତେ ଝିଞ୍ଜଳ କାମ ଏଠି ନା ଆସିକି କେତେ ଚାରିଦିନ ହେଇଗଲା, ଆଜି 3 ଦିନ ହେଲା ଲାଗିଥିଲା, ଏଠି ଆଜି 4 ଦିନ ହେଇଗଲା, 4 ଦିନ ହେଲା, ଆଜି ବି ସିଏ କାହିଁ ଖାଲି ହେଲା ଭଳିଆ ଲାଗୁନି, ସିଏ ଯାଇକି କାଲି ପରଦିନ ହେଇଯିବ। ଗୋଟେ ଲିମା ତ ଏଠି ସିଆଡ଼େ ଅନ୍ଧାର ଦେଖୁଛ, ଲାଇଟ୍ ଲଗେଇକି ସେ କଳା ପାଣିରେ ସିଏ ରହିଲା, ସିଏ ଗୋଟେ ଲିମା। ଆଉ ଏଇଟା ତ ଗୋଟେ ଅଛି, 5ଟା ପାଇପ୍ ଆସିଛି ଆଉ ଗୋଟେ କଣ୍ଟେନର ଆସିଛି, ସେ କଣ୍ଟେନର ହେରିକା ସବୁ ଖାଲି କରିବା ପାଇଁ ବୋଲି ଇଏ କରୁଛି ଆଉ, ବାଲି ଲେବଲ୍ କରୁଛି, କ୍ରେନ୍ ଆସିବ ଖାଲି କରିବା ବୋଲି, କାଇଁ ଦେଖାଯାଉ କ'ଣ କରୁଛି, ଖାଲି ତ କରିବ ପାକ୍କା। ଆଜି ଖାଲି ଲିମାଟାକୁ ଖାଲି କରିଦେବ, ଆଜି ଏଇ ଲିମାଟାକୁ ଖାଲି କରିକି ଛାଡ଼ିବ, କାରଣ ଏଇଟା ଆମ କମ୍ପାନୀ ଲିମା ନାହିଁ ନା, ଏଇଟା ଭଡ଼ା ଦେଇକି ଆଣିଛି, ଏଇଟାକୁ ଯେମିତି ହେଲେ ଖାଲି କରିବାକୁ ପଡ଼ିବ, ନହେଲେ ମାନେ ଗୋଟେ ରାତି ରହିଲେ କି ମାନେ ୟାକୁ ₹1,00,000 ଦେବାକୁ ପଡ଼ିବ ଗୋଟେ ରାତି ପାଇଁ ବୋଲି। ଆଉ ₹1,00,000 ଦେଲା ଆସକୁ ଆସିକି ଗାଁ ପଇସାରେ କେତେ ଟଙ୍କା ହେଲାଣି, 5,00,000 ହେଲାଣି ହେଲା, ସେ ସକାଶେ ଇଏ ରାତିରେ ରହିବନି ନା, ଇଏ ଅନ୍ୟ କମ୍ପାନୀ ଲିମା ସେ ପଳେଇବ ସାଙ୍ଗେକିନା, ସିଏ ଯେଉଁ କଳା ପାଣିରେ ଅଛି ସିଏ କମ୍ପାନୀ ଲିମା, ସିଏ କମ୍ପାନୀ ଲିମା, ଇଏ ଯେଉଁ ବାଜୁ ବି ଆସିଛି କମ୍ପାନୀର ସବୁ କମ୍ପାନୀର ସବୁ, ଖାଲି ଇଏ ଖାଲି ପ୍ରାଇଭେଟ୍ର ଖାଲି ଆସିଛି। ବହୁତ ଦବୁଛି, ଛିଡ଼ା ହେବ କଲେ କାମ ଜଲ୍ଦି ହେଇଯିବ, ବାନ୍ଧିକି ଉଠେଇଦେବ ଆମେ ବି ଯଦି ମାନେ ନୂଆ ନୂଆ ସାଇଡ଼ ଗଲେ କି ଆମେ ବି ଫାଷ୍ଟ ଏଇ ଲିମାରେ ଏକା ଯାଉଛୁ, ମୁଁ ଯେତେବେଳେ ଆସିଥିଲି ଏଇ ଆଇଲ୍ୟାଣ୍ଡକୁ ଫାଷ୍ଟ ମୁଁ ବି ସେମିତି ଲିମାରେ ଆସିଥିଲି ହେଲା, ବ୍ୟାଗ ପତ୍ର ସବୁ ସାମାନ ସବୁ ଧରିକି ଆସିବ ଲିମାରେ ଏକା ଆସିବ ଫାଷ୍ଟ ଯେଉଁଠିକି ଯାଉଛୁ ତ ନୂଆ ସାଇଡ଼ ଗଲେ କି ଲିମା ହିଁ ଯିବ, ଲିମାରେ ଗଲେ କି ଗୋଟେ ଜିନ୍ ଦେଲେ ମାନେ କମ୍ପଲସରୀ ମାନେ ସିଏ ପଠେଇବ, ଡିଜେଲ ଟାଙ୍କି ଗୋଟେ, ହାଇମା ଗୋଟେ, ଲରି ଗୋଟେ ହେଲା, ଆଉ ବେଡ଼ ପାଇଁ ଯେଉଁ ମାନେ ଗଦି ଫଦି ସେଗୁଡ଼ା ସବୁ ଇଏ ଦେବ, ଏଇ ସାମାନ ଦେଇକି ପଠେଇବ, ପାଇପ୍ ଜେନେରେଟର ଏଗୁଡ଼ା କିନା କମ୍ପଲସରୀ, ପାଇପ୍ ଟିଣ କାଠ ଏଗୁଡ଼ାକ କିନା କମ୍ପଲସରୀ ସେ ପଠେଇବ। ତାପରେ ଆସିଲା ପରେ ଆଉ କେଉଁ କେଉଁ ଗାଁରେ ଇଏ ଦେବ ରହିବ ଘର ଦେଇକି ରଖିବ, ତା 2-4 ଦିନ ପରେ ତାପରେ କାମ ଷ୍ଟାର୍ଟ ହେବ ଆଉ ଏମିତିକା। ଏ ଦବିଲା ବୋଧେ 100 ଟନ୍ର ନା ଦବିଲା, ସେ ଆଉ ଥରେ ବେଲୋଡ଼ର ଗଲା ଆଉ ଥରେ ମାଟି ପକେଇବ, କାମ ସରିଲା ବୋଧେ 7ଟା ହେଇଗଲା ନା, ଏ ଆର୍ ବି ଲୋକ ଦିଗ ଯେଉଁ ପଳେଇଲେ କାମ ସରିଲା, ସମସ୍ତେ ପଳେଇଲେ କାମ ସରିଲା, ଆର୍ ବି ଲୋକ ସବୁ ପଳଉଛନ୍ତି, କମ୍ପାନୀ ଲୋକ ସବୁ ସେପଟେ ଅଛନ୍ତି ଆଉ ଓହ୍ଲଉଛନ୍ତି ସବୁ।